ଆଜି ଆମେ ଆସି ପହଞ୍ଚିଛୁ ବାଁସପାଳ ବ୍ଲକ ଟଣ ପଞ୍ଚାୟତର ପାହାଡ଼ି ଗାଁ ନୂଆସାହି ପୋଖରୀପାଣି ଗାଁରେ। ଏହି ଗାଁରେ ସମସ୍ୟାର ତାଲିକା ବହୁତ ଲମ୍ବା। ଏଠି ଲାଇନ୍ ନାହିଁ, ଏଠି ପାଣି ନାହିଁ, ବିଦ୍ୟାଳୟ ନାହିଁ କି ଅଙ୍ଗନବାଡ଼ି ନାହିଁ। ଏଠି ମାଟି ଘରେ ଚାଲିଛି ଅଙ୍ଗନବାଡ଼ି, ବିଦ୍ୟାଳୟ ଏଠୁ 6.5 କିଲୋମିଟର ଦୂର। ଗାଁର ନାଁ ପୋଖରୀପାଣି, କିନ୍ତୁ ନା ଅଛି ପୋଖରୀ ନା ଅଛି ପାଣି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ପୋଖରୀପାଣି ଗାଁ, ପାହାଡ଼ ଉପରେ ଥିବା ଏହି ଗାଁରେ ଅପହଞ୍ଚ ବିକାଶ। ବିଶେଷ କରି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ପ୍ରତିଦିନ ମହିଳାମାନଙ୍କୁ ହାଣ୍ଡି ମାଠିଆ ଧରି ଝରଣା ପାଖ ଚୁଆରୁ ପାଣି ଆଣିବାକୁ ପଡ଼ିଥାଏ। ପାଣି ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ ସମସ୍ୟାରେ ଛନ୍ଦି ହୋଇଛନ୍ତି ଗାଁ ଲୋକେ। ଗାଁରେ ସବୁ ଘର ଛାଟିମାଟିରେ ନିର୍ମିତ ହୋଇଥିବା ବେଳେ ଆବାସ ଯୋଜନାର ପାଦ ପଡ଼ିନି। ପାଣି ପତ୍ର ପଚା ପାଣି ଖାଉଛୁ, ସବୁବେଳେ ରୋଗ ବାହାରୁଛି। ନାଇଁ କିଛି ସରକାର କିଛି ବୁଝିତ ନାହିଁ। ଆଉ ଆମର ସମସ୍ୟା, ଆପଣ ଆମର ଲାଇନ୍ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଆମ ଛୁଆ ପିଲା ବହୁତ ହଇରାଣ ପାଇଲେ। ଆମର ଆଜି ଘର ମିଳିଲା, ଘର ବି ନାହିଁ, କିଛି ନାହିଁ। ଆମର ଆପଣ ବହୁତ ସୁବିଧା ଅସୁବିଧାରେ ମିଳୁଛୁ, ପାଉଛୁ ବହୁତ। ଆମ ଧୂଳଘାତ ମିଳିଛି, ଆପଣ ଜାଣିଲେ ଆମ ଟିକେ ସୋଲାର କାଷ୍ଟ ଟିକେ ମିଳୁ କି ଲାଇନ୍ ଟିକେ ମିଳୁ, ଏଇଟା ଆମେ ଅନୁରୋଧ କରୁଛୁ। ବିଦ୍ୟୁତ ସଂଯୋଗ ପୋଖରୀ ପାଣି ଗାଁ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ଜଣକ ମାଟିଘର ପିଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି। ବାରଣ୍ଡାରେ ଅଙ୍ଗନବାଡ଼ି କରୁଛି, ଆଉ ପାଣି ଲାଗି ବି ଅସୁବିଧା। ଚୁଆରୁ ଯାଇକିରି ପାଣି ଆଣୁଛୁ, ଚୁଆ ପାଣି ଫୁଟେଇକିରି ଛୁଆମାନଙ୍କୁ ପିଇବା ପାଇଁ ଦେଉଛୁ। ପ୍ରାୟ 25-30 ଘର ରହୁଛନ୍ତି ଲୋକ ବି, ପ୍ରାୟ ଯାହାକି ମାନେ 80-150-200 ରହୁଥିବେ ଉର୍ଦ୍ଧ। ଏଠିକାର ଅସୁବିଧା ବହୁତ, ଯାହାକି ମାନେ ଆମର ପାନୀୟ ଜଳ ପାଇଁ ଅସୁବିଧା, ଚୁଆ ପାଣି ଆଣିକିନା ପିଉଛନ୍ତି। ଏବଂ ଆମର ଏଠି ଗାଧିବା ପାଣି ବି, ଗାଧିବା ପାଇଁ ବି ଏଠି ପୋଖରୀ ନାହିଁ କି ନାଳ ବି ନାହିଁ। ଆମର ଅଙ୍ଗନବାଡ଼ି ଗୃହ ଏବଂ ଏଠି ଆମର ଦେଖିପାରୁଥିବେ ଆପଣ, ଯାହାକି ମାନେ ଝାଟି ମାଟି ଘର ଭିତରେ ପଠାଯାଉଛି, ଯେହେତୁ ଘର ନାହିଁ। 25 ବର୍ଷ ସରକାରରେ ବିକାଶର ମୁହଁ ଦେଖିପାରିନାହାନ୍ତି ଗାଁ ଲୋକେ। ଆଗକୁ ନିର୍ବାଚନ ଆସୁଥିବାରୁ କେବେ ପୋଖରୀ ପାଣି ଗାଁ ଉପରେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ୁଛି ଦେଖିବାକୁ ବାକି ରହିଲା। ଏବେ ଦେଖିବା ବାକି ରହିଲା ପ୍ରଶାସନ ଏହି ଲୋକମାନଙ୍କର ସମସ୍ୟା କେବେ ଦୂର କରୁଛି ଏବଂ 25 ବର୍ଷର ସରକାରର ନିଦ କେବେ ଭାଙ୍ଗୁଛି। ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।